ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ଆଜି ଆମେ ହଠାତ୍ ବାଙ୍ଗାଲୋରରୁ ପୁରୀ କେମିତି ଗଲୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ତ ସକାଳୁ ସକାଳୁ ମୁଁ ଟିକେ ଉଷୁମ ପାଣି ପିଇ ପଳେଇ ଆସିଲି ଫୁଲ ଗଛରେ ପାଣି ଦେବା ପାଇଁ। ଫୁଲ ଗଛରେ ପାଣି ଦେଇ ସାରି, ଗାଧୋଇ ପାଧେଇ ରେଡ଼ି ରୁଡ଼ା ହେଇ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ପୂଜା ସରିଲା ପରେ ଟିକେ ଚଉରାରେ ପାଣି ଦେଇଥିଲି। ଚଉରାରେ ପାଣି ଦେଇ ସାରିଲା ପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଜି ଯେହେତୁ ଥିଲା ରଥଯାତ୍ରା, ତ ସେଥିପାଇଁ କିଛି ସ୍ପେଶାଲ ବନିବାର ଥିଲା। ଆଜି ସ୍ପେଶାଲ ଥିଲା ଅରୁଆ ଭାତ, ଡାଲମା, ଦହି ବାଇଗଣ, ତା ସହିତ କାକୁଡ଼ି ସାଲାଡ଼। ତାକୁ ଖାଇସାରି ଆମେ ବାହାରି ଆସିଥିଲୁ କେଉଁଠିକି? ଶ୍ରୀକ୍ଷେତ୍ର ପୁରୀ। ଚାଲନ୍ତୁ ଦେଖିବା। ଏଇଟା ଥିଲା ଶ୍ରୀକ୍ଷେତ୍ର ପୁରୀ। ଲାଗୁନି ଏଇଟା ଶ୍ରୀକ୍ଷେତ୍ର ଭଳିଆ? ମହାପ୍ରଭୁ ଯେଉଁଠି ବି ଥିବେ, ସେ ଜାଗାଟା ହିଁ ଶ୍ରୀକ୍ଷେତ୍ର ଲାଗିବ। ଏଇଟା ଥିଲା ବାଙ୍ଗାଲୋରରେ ଥିବା ଆଗ୍ରା ଟେମ୍ପଲ୍, ଯେଉଁଠି ଜଗନ୍ନାଥଙ୍କର ବହୁତ ବଡ଼ ମନ୍ଦିର ଆଉ ରଥ ବି ଟଣାଯାଉଛି। ଏତେ ଭିଡ଼ରେ ବି ଆମେ ଜଗନ୍ନାଥଙ୍କର ଦର୍ଶନ ବହୁତ ଭଲ ଭାବରେ କଲୁ। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇଟା ପୁରୀ ଶ୍ରୀକ୍ଷେତ୍ର ନା ବାଙ୍ଗାଲୋର? ଜୟ ଜଗନ୍ନାଥ।